ହର ହର ମହାଦେବ। ଆଜି ବୁଲିବା ପଞ୍ଚଲିଙ୍ଗେଶ୍ୱର। ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଏଠି ଷ୍ଟାଣ୍ଡରେ ଗାଡ଼ି ରଖିଦେଲୁ। ଗାଡ଼ି ରଖିଦେଇ ଆମେ ବାହାରିଲୁ ଠାକୁରଙ୍କ ଦର୍ଶନ ପାଇଁ। ମା ପୁଅ ଆମେ ଆଗରେ ଚାଲୁଥିଲୁ ଆଉ ଆମ କ୍ୟାମେରାମ୍ୟାନ୍ ଆମ ପଛରେ ଚାଲୁଥିଲେ। ସେଠୁ ଆମେ ଠାକୁରଙ୍କ ପାଇଁ ପ୍ରସାଦ କିଣି ତାପରେ ମନ୍ଦିରକୁ ଏଣ୍ଟ୍ରି କଲୁ। ବିଫୋର୍ ମ୍ୟାରେଜ୍ ମୁଁ ଜାନୁଆରୀ ମନ୍ଥରେ ଯାଇଥିଲି। ଲୋକ ବହୁତ ଜାମ୍ ଥିଲେ, କାହିଁକିନା ଆମେ ସନ୍ଧ୍ୟାରେ ପହଞ୍ଚିଯାଇଥିଲୁ। ଆଜି ଯେହେତୁ ଆମେ ଶୀଘ୍ର ପହଞ୍ଚିଛୁ ଆଉ ସକାଳୁ ପହଞ୍ଚିଛୁ, ଲୋକ ଏତେ ଜାମ୍ ନଥିଲେ। ଆମେ ଭଲ ଭାବରେ ଠାକୁରଙ୍କ ଦର୍ଶନ କରି ଆସିଲୁ। ଏଠି ଆମ ହିରୋ କି ସ୍ମାଇଲ୍ ଦେଉଛନ୍ତି। ତାପରେ ମନ୍ଦିର ଟିକେ ଭଲ ଭାବରେ ବୁଲି ଆସିବା। ପାଣି ଖାଲି ଏଠି ଖସଖସ ଖସଖସ ଖସଖସ। ତାପରେ ଆମେ ଠିଆ ହେଇଗଲୁ ଧାଡ଼ିରେ ଠାକୁରଙ୍କ ଦର୍ଶନ ପାଇଁ। ଆମେ ମା ପୁଅ ଫାଷ୍ଟ ଯାଇଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତାପରେ ମୋ ପତିଦେବ ଗଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। କ୍ୟାମେରାମ୍ୟାନ୍ ଏବେ ଧାଡ଼ିରେ ଠିଆ ହେଇ ପଡ଼ିଛନ୍ତି। ସେ ଏବେ ଯିବେ ଠାକୁରଙ୍କ ଦର୍ଶନ ପାଇଁ। ଦେଖିବା କ୍ୟାମେରାମ୍ୟାନ୍ କେମିତି ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସୁଛନ୍ତି। ଏବେ ଆମ କ୍ୟାମେରାମ୍ୟାନ୍ ଯାଇ ଠାକୁରଙ୍କୁ ସ୍ପର୍ଶ କରି ଅର୍ଦ୍ଧ ସ୍ନାନ କରି ଆସିଲେ। କି ହସ ହସ ମୁଖ ମୋ ହଜବେଣ୍ଡଙ୍କର ଯେ, ବାବା, ହସ ତ ଖାଲି ଲକ୍ଷେ ଟଙ୍କା ଆଉ। ତାପରେ ଆମେ ସେଠି ପୂଜା କରି ଆସିଲୁ ରାମ ମନ୍ଦିର। କ'ଣ କହିବାକୁ ଚାହୁଁଛ, କୁହ। ମୁଁ କହିବାକୁ ଚାହୁଁଛି ଯେ ମ୍ୟାଡ଼ାମ୍ ଆମର ବାହାଘର ପୂର୍ବରୁ ଆସିଥିଲେ, ଉପରକୁ ଯାଇନଥିଲେ। ତ ଆଜି ତାଙ୍କର ଉପରକୁ ଯିବାର ଇଚ୍ଛା ଅଛି, ମାନେ ପୁରା ଉପରକୁ ନୁହେଁ, ଯୋଉଠି ପାଣି ଆମର ପଞ୍ଚଲିଙ୍ଗେଶ୍ୱର ପାଣିଟା ଯୋଉଠି ବାହାରୁଛି। ଓକେ, ତ ଆପଣ ମ୍ୟାଡ଼ାମକୁ ନେଇକି ଏଇଥର ଯିବେ? ଆଜ୍ଞା। ଏଥର ମ୍ୟାଡ଼ାମକୁ ନେଇକି ଯିବା ହବ। ଯଦି ବାଘ ଫାଘ ଥିବେ ସେଠି ଛାଡ଼ିଦେଇ ଆସିନେ ଭଲ ହବ। ମୁଁ ଆଉ ଗୋଟେ ପୁଣି ନେଇକି ଗଲା ବେଳକୁ ଅଲଗାଟେ ନେଇକି ଯିବି ଆଉ। ହଉ, ଠିକ୍ ଅଛି। ଯଦି ମ୍ୟାଡ଼ାମ ଆଉ ନ ଫେରନ୍ତି, ଏଇ ଭିଡ଼ିଓଟା ଟିକେ ମ୍ୟାଡ଼ାମଙ୍କ ଚ୍ୟାନେଲରେ ଅପଲୋଡ଼ କରିଦେବେ। ଆରେ, ଏଇଟା କ'ଣ ହେଇଛି? ହାତୀ ଆସିପାରିବେନି ବୋଲି ତାକୁ କ୍ଲୋଜ୍ କରାହେଇଛି। ଓହୋ। ହଁ। ତାପରେ ଏଇ ବୋର୍ଡ଼ରେ କ'ଣ ଲେଖା ହେଇଛି ପଢ଼ି ଆମେ ଯାଇଥିଲୁ ଉପରକୁ। ଯେହେତୁ ମୁଁ ପୂର୍ବ ଥର ଯାଇଥିଲି ଆଉ ଉପରକୁ ଯାଇପାରିନଥିଲି, ସନ୍ଧ୍ୟା ହେଇଯାଇଥିଲା, ଏଥର ଭାରି ଇଣ୍ଟରେଷ୍ଟ ଲାଗୁଥିଲା କି ଉପରେ କ'ଣ ଅଛି ଦେଖିବା ପାଇଁ। ଫାଇନାଲି ଆମେ ଉପରେ ଯାଇକି ପହଞ୍ଚିଗଲୁ। ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଆମର ଯେଉଁ ବିଛୁଆତିଟି ଯାଇଥିଲା, ସେ ଖାଲି ଖୋଜୁଥିଲା ବାଘ ଆଉ ହାତୀ କାହିଁ ବୋଲି। ସେ ତ ତାଙ୍କ ଦର୍ଶନ ପାଇଲାନି, କିନ୍ତୁ ଆମେ ସେଠାରେ ଥିବା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ମୁଁ ଆସିଲି, ପାର୍ବତୀ କୁଣ୍ଡରୁ କିଛି ପାଣି ମୁଣ୍ଡରେ ଛିଞ୍ଚିଲି। ତାପରେ ସେଠି ମାଆଙ୍କୁ ନମସ୍କାର କଲି। ତାପରେ ଆମେ ରିଟର୍ଣ୍ଣ କଲୁ। ଏଠି ଆମ ବିଛୁଆତି ଲୁକ୍ ଦେଉଛି ଫଟୋ ଉଠାଇବା ପାଇଁ। ବିଛୁଆତି ନା ତ ବିଛୁଆତି କ'ଣ ଟିକେ ରହିବ। ଏଠି କ'ଣ ଆମ କ୍ୟାମେରା ମୋବାଇଲଟାକୁ ଧରି ଘେରାଏ ବୁଲି ଆସିଲେଣି। ହଉ ହଉ, ଟିକେ ଲୁକ୍ ଦେଇଦେବା। ହାତ ପୁରା ବେକର ହାତ ପୁରା ଚଲେଇ। ହ୍ୟାଲୋ, ଭିଡ଼ିଓ କର ଆଉ। ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ଏଠି ବସିଥିଲି ଫଟୋ ଉଠେଇବି ବୋଲି, ଜଣେ ବାପା ଆଉ ତାଙ୍କ ପୁଅ ଆସି କହୁଛନ୍ତି, "ମ୍ୟାଡ଼ାମ୍, ଟିକେ ସାଇଡ଼୍ ହେବେ, ପୁଅ ଟିକେ ଶୁଶୁ କରିବ।" ଛାଡ଼, ମୁଁ ତ ସେଠି ଫଟୋ ଉଠେଇ ପଳେଇ ଆସିଲି। ତାପରେ ଯାହା ହଉ, ଆମ ଦର୍ଶନ ଭଲ ଭାବରେ ହେଇଗଲା। ରହିଲୁ, ଜୟ ଭୋଲେନାଥ।